ଜାଣିଛୁ ଲୋ ସୁନିଆ, ସେ ଶର୍ମା ବାବୁଙ୍କ ବୋହୂଟା ମା ବହୁତ ବଢ଼ିଆ। ରୂପ ଢଙ୍ଗ ଚାଲିଚଳନ କଥାବାର୍ତ୍ତା ବ୍ୟବହାର ସବୁଥିରେ ସେ ଭଲ। ପୁରା ଗୋଟିଏ ଚାଉଳରେ ଗଢ଼ା। ଏମିତି ବୋହୂ ନା ଭାଗ୍ୟରେ ଥିଲେ ମିଳେ। କ'ଣ କରିବି, ମୋର ତ ଭାଗ୍ୟଟା ହିଁ ଖରାପ। ମୁଁ ମୋ ବାପ ଘରକୁ ଯାଇଥିଲି। ମୋ ଭାଇ କେଉଁଠୁ ବାଛି ବାଛି କେଜାଣି ବୋହୂ ଖଣ୍ଡେ କରିଛି। ପୁରା ସୁନା ମୁଣ୍ଡା। ରାତି 3ଟାରୁ ଉଠି ସବୁ କାମ କରୁଛି। ମୋତେ କହିବ, ପିଇସି କ'ଣ ଖାଇବ କି? ନଉନା ଚା ପିଇବ? ପିଇସି ତମ ଗୋଡ଼ ଘଷି ଦେବି କି? ପିଇସି ତମେ ଗାଧେଇକି ଆସି ଜମା କପଡ଼ା ଲତା ଧୋଇବନି, ମୁଁ ତମ କପଡ଼ା ଧୋଇଦେବି। ମୁଁ ଏତେ ଖୁସି ତାପରେ ଯେ ମୋର ଏତେ ସେବା କଲା, ମୋ ନିଜ ବୋହୂ ବି ମୋର ଏତିକି ସେବା କରିବନି। ମୁଁ ବହୁତ ଖୁସି ତାପରେ ହେଇଗଲି। ଆସିଲା ବେଳେ ତା ହାତରେ ମୁଁ 1000 ଟଙ୍କା ଦେଇକି ଆସିବି ଭାବିଲି। ହେଲେ ମୁଁ ଯେତେବେଳେ ତାକୁ ଟଙ୍କା ଦେଲି, ବହୁତ ସଂସ୍କାରୀ ଝିଅ ସେ, ଜମା ଟଙ୍କା ରଖିଲାନି। ମୁଁ ଯେତେ ଦେଲି ନେ ମା, କହିଲା ନାଇଁ ପିଇସି ମୁଁ ନେବିନି। ଓଲଟା ସିଏ ମୋତେ ଫେରିଲା ବେଳକୁ ଶାଢ଼ୀ ଚୁଡ଼ି ରାସ୍ତା ଖର୍ଚ୍ଚ ଦେଲା। କହିଲା ପିଇସି ନେଇଯାଅ, ତମେ ରାସ୍ତା ଖର୍ଚ୍ଚ କରିକି ଯିବ। ମୋତେ ତ ବହୁତ ଖୁସି ଲାଗିଲା। ବହୁତ ବଢ଼ିଆ ଝିଅଟେ। କେଉଁଠି କେଜାଣି ମୋ ଭାଇ ଖୋଜିକି ପାଇଲେ ତାକୁ। କେବେ ମୁଁ ତାକୁ ଥକିବାର ଦେଖୁନି। ଉଠିକି ସକାଳୁ କାମ କରୁଥିବେ ଯେ ରାତି 10 ପର୍ଯ୍ୟନ୍ତ। କେବେ ସେ କହିବନି ଯେ ମୁଁ ବସି ପଡ଼େ। ଏମିତି ବହୁତ ଭାଗ୍ୟରେ ଥିଲେ ମିଳେ। ହେଲେ ମୁଁ କ'ଣ କରିବି, ମୋର ତ ପୋଡ଼ା କପାଳ, ମୋ ଭାଗ୍ୟ ଖରାପ। ଆରେ ରିଙ୍କୁ ବୋଉ, ଆସ ବସ୍। ଆଉ କେମିତି ଅଛୁ କହିଲୁ? ମୁଁ ଜାଣିଛି ତୋ ବୋହୂଟା ବହୁତ ବଢ଼ିଆ। ମୁଁ କ'ଣ ଜାଣିନି? ସମସ୍ତେ ବା କହୁଛନ୍ତି ଏ ଖଣ୍ଡମଣ୍ଡଳରେ ରିଙ୍କୁ ସ୍ତ୍ରୀ ଭଳି ଗୋଟେ ବୋହୂ ପାଇବା ବହୁତ କଷ୍ଟ। ବହୁତ ବଢ଼ିଆ ଝିଅ ସିଏ। ଘରର ସବୁ କାମ କରୁଛି, ଅଫିସ୍ ଯାଉଛି, ଶାଶୁର ସେବା କରୁଛି, ସବୁଥିରେ ସେ ଏକ୍ସପର୍ଟ। ଆଉ କ'ଣ ଦରକାର କହିଲୁ? ଏମିତି ବୋହୂ ଭାଗ୍ୟରେ ଥିଲେ ମିଳେ। ମୁଁ କେଉଁ ଜନ୍ମରେ କି ପାପ କରିଥିଲି କେଜାଣି, ମୋ କପାଳରେ ଏମିତିକା ବୋହୂଟେ ଜୁଟିଲା। ହଉ, ତୁ ତୋର ଭଲରେ ରହ, ଖୁସିରେ ରହ। ମୋର ତ ପୋଡ଼ା କପାଳ ଆଉ।